ହେଉଛି ମା ବିରଜାଙ୍କ ପୀଠ ଯାଜପୁରର ଯିଏ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ବିରଜାଙ୍କର ଆଜି ମହାଷ୍ଟମୀ ପୂଜା ରହିଛି ମହାଷ୍ଟମୀର ଯେଉଁ ରହିଛି ନୀତିକାନ୍ତି ରହିଛି ସକାଳୁ ମା ବିରଜାଙ୍କୁ ଯେଉଁ ବୈତରଣୀର ଜଳ ରହିଛି ବୈତରଣୀର ଜଳ ଲାଗି କରାଯିବ ଏବଂ ମହାସ୍ନାନ ପରେ ମାଆଙ୍କୁ ବେଶ କରାଯିବ ପୁଣି ମାଆଙ୍କର ରାତିକି ରହିଛି ମହାସ୍ନାନ ଏଭଳି ପ୍ରକାର ମାଆଙ୍କର ନୀତିକାନ୍ତି ଚାଲିଥାଏ ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ରହିଛନ୍ତି ମାଆଙ୍କର ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ମାଆଙ୍କର ଯେଉଁ ନୀତିକାନ୍ତି ରହିଛି ନୀତିକାନ୍ତିକୁ ସମ୍ପୂର୍ଣ୍ଣ ରୂପରେ କରିଥାନ୍ତି ଏବଂ ମାଆଙ୍କ ମନ୍ଦିରକୁ ବୈତରଣୀ ନଦୀରୁ ଜଳ ଆଣି ମାଆଙ୍କ ଯେଉଁ ସ୍ନାନ କରିଥାନ୍ତି ଆମ ସହିତ ସିଧାସଳଖ ଆଲୋଚନା କରିବା ସେଇ ଯେଉଁମାନେ ସେବାୟତ ରହିଛନ୍ତି ଯେଉଁମାନେ ମନ୍ଦିରକୁ ଜଳ ଆଣିଥାନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା ଆଜ୍ଞା ଦେଖିବେ ଇଏ ହେଉଛି ପ୍ରତ୍ୟେକ ବର୍ଷ ଏଇ ଠିକ୍ ଯେଉଁ 9 ଦିନ ପୂଜା ହେଇଥାଏ ସେହି ସମୟରେ ମାଆଙ୍କୁ ଆପଣମାନେ ଜଳ ଲାଗି କରିଥାନ୍ତି ତ ଆଜି ସକାଳେ କେତେ ଜଳ ମାଆଙ୍କ ପାଖରେ ସ୍ନାନ ପାଇଁ ଲଗେଇଛନ୍ତି ଏବଂ କ'ଣ ଆଜିର ଦିନର ରହିଛି ମହାଷ୍ଟମୀର କାର୍ଯ୍ୟ ଜୟ ମା ବିରଜା ପୂର୍ଣ୍ଣ ମାଆଙ୍କର ଆଜି ମାଆ ଅଷ୍ଟମୀଙ୍କର ସ୍ନାନ ମାଆଙ୍କର ଆଜି ଅଷ୍ଟମୀ ସ୍ନାନ ତ ମାଆଙ୍କର ଅଷ୍ଟମୀ ସ୍ନାନରେ ପୁଣ୍ୟତୟା ବୈତରଣୀରୁ ଜଳ ଆଣି ଆମେ ପ୍ରାତଃ ସମୟ ମଧ୍ୟରୁ ଜଳ ଆଣି ମାଆଙ୍କର ଭବ୍ୟ ସ୍ନାନ ସରିଯାଇଛି ମାଆଙ୍କର ସ୍ନାନ ପରେ ମାଆଙ୍କର ଯାହା ନୀତିକାନ୍ତି ରହିଛି ଦିନର ନୀତିକାନ୍ତି ସରିବ ନୀତିକାନ୍ତି ପରେ ସନ୍ଧ୍ୟାବେଳକୁ ରାତ୍ର ଅଧରାତ୍ରରେ ଏଥର ମହାଷ୍ଟମୀର ଯାହା ଯୋଗ ରହିଛି ତ ମହାଷ୍ଟମୀ ସ୍ନାନ ସେହିପରି ବୈତରଣୀରୁ ଜଳ ଆସି ମାଆଙ୍କର ମହାଷ୍ଟମୀ ସ୍ନାନ ସମ୍ପନ୍ନ ହେବ ଆଜି ମହାଷ୍ଟମୀ ରହିଛି ଦେଖିବେ କେମିତି ରହିଛି ଆଜିର ଯେଉଁ ପୂଜା ନୀତି ରହିଛି ମହାଷ୍ଟମୀ ରହିଛି ଗୋଟିଏ ଦିନରେ ଷଷ୍ଠୀ ସପ୍ତମୀ ପଡ଼ିଛି ତ ଆଜି କେମିତି ରହିଛି ଆପଣମାନଙ୍କର ମନ୍ଦିର ଭିତରେ କେମିତି କ'ଣ ପୂଜା ଅର୍ଚ୍ଚନା ରହିବ ଜୟ ମା ବିରଜା ଏ ପାଣି ଆପଣଙ୍କର ଆବାହନ କାଳରୁ ଏ ପାଣି ଆସୁଛି ଆପଣଙ୍କର ମହାସ୍ନାନ ଆଜିକୁ ଦୀର୍ଘ ନିଶ୍ଚିତ ପକ୍ଷେ ଆମେ ଯଦି କହିପାରିବା ମନ୍ଦିର ଭିତରେ ଗୋଟେ ପ୍ରକାର ଭାବରେ ନୀତିକାନ୍ତିରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ସବୁଠୁ ବଡ଼ କଥା ହେଉଛି ମାଆଙ୍କର ଯେଉଁ ପୂଜା ରହିଛି ସେ ପୂଜାରେ ଯଦି ଆମେ କହିପାରିବା ଆଜି ଅଷ୍ଟମୀ ପୂଜା ହେବ ଏବଂ ମନ୍ଦିର ଚାରିପଟେ ଦେଖୁଥିବେ ଭକ୍ତଙ୍କର ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିଲାଣି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ଯେହେତୁ ମାଆଙ୍କର ପ୍ରତ୍ୟେକ ବର୍ଷ ଏହି ସମୟରେ ପାଦ ଦର୍ଶନର ବ୍ୟବସ୍ଥା ହୋଇଥାଏ କୋଭିଡ଼ କଟକଣା ପାଇଁ ପାଦ ଦର୍ଶନ ଅଚତ ହୋଇପାରୁନାହିଁ କେମିତି ରହିଛି ପୂଜା ଆପଣ ଆଜି କେମିତି କ'ଣ ଚାଲିଛି ଜୟ ମା ବିରଜା ଆମର ଏଇ କୋଭିଡ଼ ପାଇଁ ବହୁତ ବି ଆମର ଚାଲିଛି ପ୍ରଶାସନ ଠିକ୍ଠାକ୍ ଚାଲିଛି ଆଉ ବି ବହୁତ ଡିସ୍ଚାର୍ଜ ମେଣ୍ଟେନ୍ କରୁଛନ୍ତି ଆଉ ରାତିରେ ବି ଆଜି ମହାସ୍ନାନ ଅଛି ଆଉ ଠିକ୍ଠାକ୍ ବି ଚାଲିବ ଆଜି